ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ। ଆଜ୍ଞା ହଁ, ଅକ୍ଟୋବର ଆସିଲେ ବାତ୍ୟାର ଭୟ ଆସେ। ଆସନ୍ତୁ ଜାଣିବା ଉଠିଥିବା ଗୁଜବ ବାତ୍ୟା କେତେ ସତ। ଭାରତୀୟ ପାଣିପାଗ ବିଜ୍ଞାନ ନିର୍ଦ୍ଦେଶକ ତଥା କୁହାଯାଉଥିବା ସାଇକ୍ଲୋନ୍ ମ୍ୟାନ୍ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟୀକରଣ ରଖିସାରିଛନ୍ତି କି 14 ତାରିଖରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନେବ ନାହିଁ, କିନ୍ତୁ 20 ତାରିଖରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟଟି ଏକ ବାତ୍ୟାର ରୂପ ନେବ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବନି ବୋଲି ଆଶଙ୍କା କରାଯାଉଅଛି। ୱାଇନ୍.କମ୍ ଜରିଆରେ ଏହି ଘୂର୍ଣ୍ଣିବଳୟଟି 20 ତାରିଖର ସୃଷ୍ଟି ହୋଇ ଏବଂ ଏହା କ୍ରମଶଃ ଗତି କରି ପ୍ରାୟ 23 ତାରିଖ ବେଳକୁ ଏକ ବାତ୍ୟାର ରୂପ ନେବ। ଏହା ଆନ୍ଧ୍ରପ୍ରଦେଶର ବିଶାଖାପାଟନମରୁ ନେଲୁର ଉପକୂଳ ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ପବନର ବେଗ ପ୍ରାୟ 140ରୁ 180 କିଲୋମିଟର ବହିପାରେ ବୋଲି ଆଶଙ୍କା କରାଯାଉଅଛି। ତେଣୁକରି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆମେ ଆପଣଙ୍କୁ ଦେବୁ ବାତ୍ୟାର ପ୍ରତିଟି ମୋମେଣ୍ଟର ଅପ୍ ଟୁ ଡେଟ୍। ଧନ୍ୟବାଦ।